ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୋ ବାବା ଆଉ ମୋ ମାମା ଆଜି ପୁରୀ ମନ୍ଦିର ଦୀପାବଳି। ଏବେ ଦେଖନ୍ତୁ, ଏଇଟା ବହୁତ ସଫ୍ଟ ପୁରିବ, ସଫ୍ଟ ତେଲ ଅଛି। ମୋବାଇଲ ଚୁଲ ପଡ଼ିବ। ପ୍ରାୟ। ମୋ ମା ଧରିକି ବାନ୍ଧିକି ବାଟରୁ ପେଜ ଦେଇଦେବି। ସେ କଥା ଗୁଡ଼ା ଉଠିଯିବନି ନା? ଦେଖନ୍ତୁ, ଏବେ କେମିତି ହେବ। ଆଜି ଥିଲା ଦୀପାବଳି। ଆମେ ଯାଇଥିଲୁ ବଜାର ବୁଲି ଭାଇଙ୍କ ଘରକୁ। ଦ୍ୱିପହରେ ଆଜି ସେଠି ଖାଇକି ଆସିଥିଲୁ। ସେଟା ଭିଡ଼ିଓ ମୁଁ କରିନାହିଁ। ତାପରେ ଘରକୁ ସନ୍ଧ୍ୟାରେ ଫେରି ଆମେ, ମୁଁ ଆଉ ଦିଦି ସବୁ ମିଶି ପିଠା ବନେଇଥିଲୁ, ରଙ୍ଗୋଲି ବନେଇଥିଲୁ। ତାପରେ ଆମେ ରେଡ଼ି ହେଇ ଛାତକୁ ପଳେଇ ଆସିଥିଲୁ। ଛାତରେ ଆମେ ଆକାଶ ଛତା ଲଗେଇଲୁ। ପିଲାମାନେ ବହୁତ ମଜାମସ୍ତି କଲେ, ଡ୍ୟାନ୍ସ କରିଲେ। ତାପରେ ବାଣ ଫୁଟାଗଲା, ଫୁଲଝରି ଲଗାଗଲା। ଆପଣମାନେ ଦେଖନ୍ତୁ, ଆକାଶ ଛତା କେମିତି କେତେ ସୁନ୍ଦର ସେ ଆକାଶକୁ ଯାଉଛି। ତାପରେ ଚକ୍ରି ଲଗାଗଲା। ଚକ୍ରି ପରେ ଫୁଲଝରି ଲଗେଇଲୁ। ଚକ୍ରି ପରେ ଆଉ ଗୋଟେ ଚକ୍ରି। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି କୁହନ୍ତୁ କେମିତି ଲାଗୁଛି କମେଣ୍ଟରେ। ବହୁତ ମଜା କଲୁ ଦୀପାବଳି ଦିନ। ଆପଣମାନେ ଦୀପାବଳିରେ କେତେ ମଜାମସ୍ତି କଲେ, ଆମକୁ ଜଣେଇବେ କମେଣ୍ଟ କରିକିନା। ଏଇ ଆକାଶ ଛତାଟା କଣା ଥିଲା, ସେଥିପାଇଁ ଉଡ଼ିକି ଗଲା ନାହିଁ। ବହୁତ ଚେଷ୍ଟା କରିଲୁ, ତଥାପି ହେଲାନି। ତାପରେ ଆଉ ଗୋଟେ ଆକାଶ ଛତା ଲଗେଇଲୁ, ସେଇଟା ଫାଇନାଲି ହେଇଗଲା। ସେଇଟା ଦେଖନ୍ତୁ, ଏବେ କେତେ ସୁନ୍ଦର ସେ ଆକାଶକୁ ଉଡ଼ିକି ଯିବ। ବହୁତ ବଢ଼ିଆ ବଢ଼ିଆ ଲାଗୁଥିଲା। ଆଉ ସବ ମାନେ ଛାତରୁ ଟାଉନଟା ପୁରା ସୁନ୍ଦର ଦେଖାଯାଉଥିଲା, ପୁରା ଲାଇଟିଂ ହେଇଯାଉଥିଲା, ସବୁ ଜାଗାରେ ଲାଇଟ୍। ଏଇଟା ଗୋଟେ ଥିଲା ସୁନ୍ଦର ସେ। ମୋ ପୁଅ ଫୁଲଝରି ଲଗାଉନଥିଲା, କାହିଁକିନା ସେ ଡରୁଥିଲା। ତାପରେ ଧୀରେ ଧୀରେ ତା ଡର ଭାଙ୍ଗିଗଲା। ତାପରେ ଛାତରୁ ଆମେ ପଳେଇ ଆସିଲୁ ରାସ୍ତାକୁ, କାହିଁକିନା ରାସ୍ତାରେ ଟିକେ ଭିଡ଼ କମି ଯାଇଥିଲା। 9ଟା ପାଖାପାଖି ହେଇଯାଇଥିଲା, ଲୋକ ଟିକେ କମ୍ ଯିବା ଆସିବା କରୁଥିଲେ। ସେଥିପାଇଁ ଆମେ ରାସ୍ତାରେ ଜଳିବା ପାଇଁ ପଳେଇ ଆସିଲୁ। ଏଇଟା ଥିଲା ମୟୂର ବାଣ, ମୟୂର ଫୁଲଝରି, ବହୁତ ସୁନ୍ଦର ଥିଲା। ରକେଟ ବାଣ ଫୁଟିଲୁ ଆଉ ବହୁତ ବଢ଼ିଆ ଲାଗିଲା। ମଜା କରିଲୁ ସମସ୍ତେ ମିଶିକିନା, ବହୁତ ମଜା କରିଲୁ। ଏ ବର୍ଷ ଦୀପାବଳିଟା ଆମର ସୁନ୍ଦର, ବଢ଼ିଆ ସୁନ୍ଦର ହେଲା। ଆପଣମାନଙ୍କର କେମିତି ହେଲା, କମେଣ୍ଟରେ ଜଣେଇବେ। ଆଉ ଲାଇକ୍ ତାପରେ ଲାଷ୍ଟରେ ଇଏ ଗୋଟେ ଫୁଲଝରି ଲଗେଇଲା। ଫୁଲଝରି ଲଗେଇକି ବହୁତ ମଜା କଲା, କାହିଁକିନା ତାକୁ ଆଉ ଡର ଲାଗୁନଥିଲା। ତାପରେ ଆସିଲୁ ଆମେ, ପିଠା ଆଉ କ୍ଷୀରି ଖାଇ ଶୋଇପଡ଼ିଲୁ। ଶୋଇଗଲୁ। ଆଉ ଲାଇକ୍